କିଛି ଦିନ ପରେ ପୁଣି ବର୍ଚ୍ଚଣାସ ଚଣ୍ଡିଖୋଲ ଅଞ୍ଚଳରେ ବାଇକ୍ ଲୁଟେରା ସେମାନଙ୍କ ଲୁଟ୍ପାଟ ଆରମ୍ଭ କରିଦେଇଛନ୍ତି, ଯାହା ପୁଲିସ ପାଇଁ ମୁଣ୍ଡବେଥର କାରଣ ପାଲଟିଛି। ବର୍ଚ୍ଚଣା ପୁଲିସ ପୃଥକ ପୃଥକ ବାଇକ୍ ଲୁଟ୍ ଘଟଣାରେ ତିନୋଟି ବାଇକ୍ ଜବତ କରିବା ସହ ଏଥିରେ ସମ୍ପୃକ୍ତ ତିନିଜଣ ଲୁଟେରାଙ୍କୁ ଗିରଫ କରିବାର ସଫଳ ହୋଇଛି। ଗତ ସପ୍ତାହରେ ଚଣ୍ଡିଖୋଲ ଛକରୁ ଲୁଟ୍ ହୋଇଥିବା ଏକ ବାଇକ୍କୁ ଠାବ କରିବାକୁ ଯାଇ ପୁଲିସ ଅନ୍ୟ ଲୁଟ୍ ଘଟଣାର ଦୁଇଟି ବାଇକ୍କୁ ଜବତ କରିଛି। ସୂଚନା ମୁତାବକ ଚଳିତ ମାସ 7 ତାରିଖ ଦିନ ଚଣ୍ଡିଖୋଲ ସ୍ଥିତ ମହାଲା ମାର୍କେଟ କମ୍ପ୍ଲେକ୍ସରୁ ଛତିଆ ଅଞ୍ଚଳ ସୁବାସ ପାତ୍ରଙ୍କ ବାଇକ୍ଟିକୁ କେହି ଦୁର୍ବୃତ୍ତ ଲୁଟ୍ କରି ଛୁ ମାରିଥିଲା। ଏନେଇ ସୁବାସ ବର୍ଚ୍ଚଣା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ତେବେ କୌଣସି ସୂତ୍ରରୁ ଖବର ସଂଗ୍ରହ କରି ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ର ଓ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଜେ ଆବିଦିନ ଯାଜପୁର ଜିଲ୍ଲାର ଜେନାପୁର ଥାନା ଅନ୍ତର୍ଗତ ମର୍ଯ୍ୟାଦାପୁର ଓ ଢେଙ୍କାନାଳ ଜିଲ୍ଲାର ନିହଲ ପ୍ରସାଦ ଥାନା ଅଞ୍ଚଳରେ ଚଢ଼ଉ କରି ମର୍ଯ୍ୟାଦାପୁର ଗ୍ରାମର ସୁବାସ ପ୍ରଧାନଙ୍କ ପୁଅ ପ୍ରଶାନ୍ତ ପ୍ରଧାନ ଏବଂ ସେହି ଗ୍ରାମର ଗୋବିନ୍ଦ ବେହେରାଙ୍କ ପୁଅ ରାମଚନ୍ଦ୍ର ବେହେରାଙ୍କ ନାମକ ଦୁଇ ବାଇକ୍ ଲୁଟେରାଙ୍କୁ ଗିରଫ କରିଥିଲା। ଗିରଫ ଦୁଇ ଲୁଟେରାଙ୍କଠାରୁ ସୂଚନା ପାଇ ସେହି ବାଇକ୍ କ୍ରୟ କରିଥିବା ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ କରଡ଼ାପଣି ଗ୍ରାମର ସ୍ମୃତିରଞ୍ଜନ ସ୍ୱାଇଁଙ୍କୁ ପୁଲିସ ଗିରଫ କରିଛି। ତେବେ ଗିରଫ ଲୁଟେରାଙ୍କଠାରୁ ପୁଲିସ ତିନୋଟି ଚୋରା ବାଇକ୍ ଜବତ କରିଛି, ଯେଉଁ ବାଇକ୍ ତିନୋଟି ଚଣ୍ଡିଖୋଲ ଓ ଜ୍ୱାରକା ଅଞ୍ଚଳରୁ ଲୁଟ୍ ହୋଇଥିବାର ଜଣାପଡ଼ିଛି। ତେବେ ଗିରଫ ତିନି ଜଣଙ୍କୁ ପୁଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବର୍ଚ୍ଚଣାରୁ ବସନ୍ତ ପଲିଙ୍କ ରିପୋର୍ଟ, ଯାଜପୁର।